ଆମର ଦରକାର ଯୁକ ଭାଇ। ସେ ବିଗତ ପାଞ୍ଚ ବର୍ଷ ଧରି ନିଜ ଘରକୁ ନ ଯାଇ ଲୋକଙ୍କ ଦୁଃଖ ସୁଖର ସାଥୀ ହେବା ସହ ବାତ୍ୟା ସମୟରେ ବାତ୍ୟା ଆଶ୍ରୟସ୍ଥଳୀରେ ରହି ଆମ୍ଭମାନଙ୍କର ଯତ୍ନ ନେଇଥିଲେ। ତେଣୁ ଆମେ ନବୀନ ବାବୁଙ୍କ ଆଦର୍ଶ ମୁତାବକ ଯୁକ ଭାଇଙ୍କ ଭାଇ ବୋହୂ ବୃନ୍ଦାବତୀ ଏବଂ ନରୋତ୍ତମଙ୍କୁ ଆଖିବୁଜା ଭାବେ ଭୋଟ ଦେବୁ। ଏଭଳି ଢଙ୍ଗରେ ସିନ୍ଧିଆ ପଞ୍ଚାୟତର ଭୋଟରମାନେ ମତ ପ୍ରକାଶ କରିଛନ୍ତି। ସିନ୍ଧିଆ ପଞ୍ଚାୟତରେ ତ୍ରିସ୍ତରୀୟ ନିର୍ବାଚନ ପାଇଁ ଏବେ ପ୍ରତି ୱାର୍ଡ଼ରେ ନେତାଙ୍କ ପରିବର୍ତ୍ତେ ସମର୍ଥକ ଓ ପ୍ରାର୍ଥୀଙ୍କ ଭିଡ଼ ଦେଖିବାକୁ ମିଳୁଛି। ସିନ୍ଧିଆ ପଞ୍ଚାୟତରେ ଅତୀତରେ ସରପଞ୍ଚ ଥାଇ ଲୋକଙ୍କ ପାଇଁ ଦିନରାତି ଏକ କରିଥିବା ସ୍ଥାନୀୟ ସରପଞ୍ଚ ଅନିରୁଦ୍ଧ ପ୍ରଧାନ ଅରପ ଯୁକୋ ଏଥର ନିଜେ ପ୍ରାର୍ଥୀ ହୋଇନଥିଲେ ମଧ୍ୟ ତାଙ୍କ ଭାଇ ବୋହୂ ତଥା ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବୃନ୍ଦାବତୀ ପ୍ରଧାନ ମାଛ ଚିହ୍ନ, ସମିତି ସଭ୍ୟ ପ୍ରାର୍ଥୀ ନରୋତ୍ତମ ଭୂୟା ଷ୍ଟୁଲ ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିପରି 25 ନମ୍ବର ଜୋନ୍ର ବିଜେଡ଼ି ପ୍ରାର୍ଥୀ ସଞ୍ଜୟ କୁମାର ଦାସ ମଧ୍ୟ ନିଜର ପ୍ରଚାର ଜୋରଦାର କରିଛନ୍ତି। କୋଭିଡ୍ କଟକଣା ଯୋଗୁଁ ସମର୍ଥକଙ୍କ ସଂଖ୍ୟା କମ୍ ହୋଇଥିବା ବେଳେ ଘର ଘର ବୁଲି ସରପଞ୍ଚଙ୍କ ଜନମଙ୍ଗଳ କାର୍ଯ୍ୟକୁ ଆଧାର କରି କେଶରପୁର ଗାଁର 10 ନମ୍ବର ୱାର୍ଡ଼, କାଜିପୁର ସମେତ ବିଭିନ୍ନ ୱାର୍ଡ଼ରେ ପ୍ରତିଦିନ ଅନିରୁଦ୍ଧଙ୍କ ଭାଇ ବୋହୂ ତଥା ସରପଞ୍ଚ ପ୍ରାର୍ଥୀ ନିଜର ସମିତି ସଭ୍ୟ ପ୍ରାର୍ଥୀଙ୍କ ସହ ବୁଲି ଲୋକଙ୍କୁ ନିଜର ନିର୍ବାଚନୀ ସଙ୍କେତ ସମ୍ପର୍କରେ ବୁଝାଉଛନ୍ତି। ମୋ ନାଁ ବୃନ୍ଦାବତୀ ପ୍ରଧାନ, ମୁଁ ସିନ୍ଧିଆ ପଞ୍ଚାୟତର ସରପଞ୍ଚ ଭାବରେ ଛିଡ଼ା ହେଇଛି। ମୋ ଚିହ୍ନ ମାଛ ଚିହ୍ନ, ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ମୋ ବଡ଼ ଭାଇ ଯେଉଁ ମୋତେ ଛିଡ଼ା କରାଇଛନ୍ତି, ତାଙ୍କର ସୁଶାସନ ଆଉ ପଞ୍ଚାୟତ ପ୍ରତି ଯେଉଁ ନିଷ୍ଠା ଆଉ ଯେଉଁ କର୍ତ୍ତବ୍ୟ, ଏ ଯେଉଁ 5 ବର୍ଷ କାଳ କରିଛନ୍ତି ଲୋକମାନଙ୍କ ପାଇଁ କାମ କରିଛନ୍ତି, ସେ ଆଧାରରେ ମୁଁ ଲୋକମାନଙ୍କ ପାଖକୁ ଯାଉଛି ଆଉ ଭୋଟ୍ ଭିକ୍ଷା କରୁଛି। ମୋତେ ବିପୁଳ ମାତ୍ରାରେ ଭୋଟ୍ ଦେଇ ବିଜୟ କରିବେ। ସବୁଠୁ ବଡ଼ ଜିନିଷ ହେଉଛି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମାନେ ଓଡ଼ିଶା ନୁହେଁ ଅଲ୍ ଓଭର୍ ଇଣ୍ଡିଆରେ ସମସ୍ତେ କହୁଛନ୍ତି ନମ୍ବର ୱାନ୍ ଚିଫ୍ ମିନିଷ୍ଟର ହେଉଛି ନବୀନ ପଟ୍ଟନାୟକ। ତା'ର କାରଣ ହେଉଛି କ'ଣ ନା, ଓଡ଼ିଶା ଯେଉଁ ଟାଇପ୍ର 20 ବର୍ଷ ତଳେ ଯାହା ଥିଲା ଏବେ ଯାହା ଡେଭଲପ୍ ହୋଇଛି କେବଳ ତାଙ୍କର ଅବଦାନ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଆମର ସିନ୍ଧିଆ ପଞ୍ଚାୟତ ସଦର ବ୍ଲକ୍ର ସିନ୍ଧିଆ ପଞ୍ଚାୟତ ଗ୍ରାମ ସିନ୍ଧିଆ ପଞ୍ଚାୟତ ଗ୍ରାମ ପଞ୍ଚାୟତରେ ଯେଉଁ ଆମର ଯୁକ ଭାଇ ଥିଲେ ସରପଞ୍ଚ, ତାଙ୍କ ଭାଇ ବୋଉକୁ ଛିଡ଼ା କରିଛନ୍ତି ଆମର ବୃନ୍ଦାବତୀ ପ୍ରଧାନ। ସିଏ କ'ଣ ଯୁକ ଭାଇ 5 ବର୍ଷ କାଳ 5 ମିନିଟ୍ ପାଇଁ ତାଙ୍କ ଘରେ ରହିନାହାନ୍ତି, ଟାଉନରେ ଘର ଥାଇକି ମଧ୍ୟ ଗାଁ ଗାଁ ଘରେ ଘରେ ସମସ୍ତଙ୍କର କାହାର ଝିଅ ପୁଅ ଗଣ୍ଡଳ ହେଉ ବା ଭାଇ ଭାଇ ଗଣ୍ଡଳ ହେଉ, ଜମି ଯାହା ସବୁ କିଛି ରାସ୍ତାଘାଟ କତ ସବୁ କାମ କରିଛନ୍ତି। ସେଇ ଆଧାରରେ ଆମେ ଲୋକଙ୍କ ପାଖକୁ ଯାଉଛୁ, ଯାହା କିଛି କାମ ବାକି ରହିଯାଇଛି ଏଇ 5 ବର୍ଷରେ ପୂର୍ଣ୍ଣ କରିବା ପାଇଁ ଆମେ ସମସ୍ତ ପାଖରେ ଭୋଟ୍ ଭିକ୍ଷା କରୁଛୁ। ଆମେ ସମସ୍ତଙ୍କ ପଞ୍ଚାୟତରେ ସମସ୍ତଙ୍କ ଘର ଘରଠୁ ଘର ବୁଲୁଛୁ। ଆମର ଯେଉଁ ଛିଡ଼ା ହୋଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ସଞ୍ଜୟ ଦାସ, ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ୍ ଦେବା ପାଇଁ କହୁଛୁ। ଏବଂ ଆମର ଯେଉଁ ଯୁକ ଯେଉଁ ସାନ ଭାଇ ବୋଉ ଯେଉଁ ବୃନ୍ଦାବତୀ ଭାଉଜ ଛିଡ଼ା ହୋଇଛନ୍ତି, ତାଙ୍କୁ ମାଛ ଚିହ୍ନରେ ଭୋଟ୍ ଭିକ୍ଷା କରୁଛୁ। ଏବଂ ମୁଁ ନିଜେ ଯେଉଁ ଛିଡ଼ା ହୋଇଛି ସମିତି ସଭ୍ୟ ପ୍ରାର୍ଥୀ ଷ୍ଟୁଲ ଚିହ୍ନ, ସେଥିପାଇଁ ଭୋଟ୍ ଭିକ୍ଷା କରୁଛୁ। ହାତରେ ସମର୍ଥକମାନେ ବିଜେଡ଼ି ପତାକା ଧରି ନବୀନ ପଟ୍ଟନାୟକଙ୍କ ସପକ୍ଷରେ ମଧ୍ୟ ସ୍ଲୋଗାନ ଦେଉଥିବା ଲକ୍ଷ୍ୟ କରାଯାଇଛି। ଏହି ପ୍ରାର୍ଥୀମାନଙ୍କ ସହ ୱାର୍ଡ଼ ସଭାପତି ବସନ୍ତ ପରିଡ଼ା, ଭରତ ସାହୁ, କରୁଣାକର ମହାନ୍ତି, ବିଜୟ ଦାସ, ଶଙ୍କର ଦାସ, ସୁବ୍ରତ ମହାନ୍ତି, କାର୍ତ୍ତିକ ପରିଡ଼ା, ସଞ୍ଜୀବ ଜେନା, ଅବନ୍ତୀ ପରିଡ଼ା, ମାଳତୀ ପରିଡ଼ା ଓ ବାସନ୍ତୀ ଦାସଙ୍କ ଭଳି ବହୁ ସମର୍ଥକ ବିଭିନ୍ନ ୱାର୍ଡ଼କୁ ଭାଗ ଭାଗ ହୋଇ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରୁଥିବା ବେଳେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଅନ୍ୟ ପ୍ରାର୍ଥୀମାନଙ୍କ ଦେଖା ଦର୍ଶନ ମିଳୁନାହିଁ। ସିଏ ଜିତିବେ, ଆମେ ସବୁ ପ୍ରଚାର କରୁଛେ, ସେ ଯୁକ ଯୁକ ନେଇଦେଇଥିବେ, ଯୁକ ବହୁତ କାମ କରୁଛି ଆମର ଦୁଃଖ ସୁଖର ସାକ୍ଷୀ ସାଥୀ। ତାପରେ ପ୍ରତ୍ୟେକ ଦିନ ଗାଁରେ ସେ ବୁଲେ, କାହାର ଡେଲିଭରି କାହାର ଇଏ ବନ୍ୟା ବାତ୍ୟା ସବୁର ବୁଲେ, ଆଉ ବିଚାର ଫିଚାର ସବୁ ବିଭିନ୍ନ ଆମର ସାହାଯ୍ୟ କରୁଛି, ଯେ ମୁହୂର୍ତ୍ତରେ ସାହାଯ୍ୟ କରୁଛି ସେ ମୁହୂର୍ତ୍ତରେ ଆସିଛି। ଆମେ ସେଇଥିରୁ ଯୁକ ଭାଇ ବୋଉକୁ ଜିତେଇବା, ଆମେ ଭାବୁଛେ ପ୍ରାୟ 90 ଭାଟ ଭୋଟ ଆମେ ପାଇବୁ। ସମିତି ସଭ୍ୟ ବି ଆମର ଜିତିବ, ସମସ୍ତ ଆମର ଜିତିବ। ଆମେ 5 ବର୍ଷ କାଳ ଯେ ଯୁକ ଭାଇ ଆମର କାମ ସବୁ କରୁଛନ୍ତି, ତାଙ୍କ ସ୍ନେହ ମମତାରେ ଆମେ ବାନ୍ଧି ହେଇଛେ, ଆଉ ତାଙ୍କ ଭାଇ ବୋଉକୁ ଯେ ଛିଡ଼ା କରିଛନ୍ତି ବୃନ୍ଦାବତୀ ପ୍ରଧାନଙ୍କୁ, ଆମେ ଏଇ 5 ବର୍ଷ କାଳରେ ତାଙ୍କୁ ଜିତେଇ ଆଣିକି ଆମେ ଆଉ କିଛି କାମ ବାକି ଯେ ରହିଛି ଦୁଃଖ ସୁଖରେ ସେ ସାଥୀ ହେବେ ବୋଲି ଆମେ ଆଶା କରୁଛେ।